पंचदेव नमस्ते शंकरे तो सदा तो माँ सारे नम विभागे वस नित्य आज कहीं की रे गायण आज कहीं की रे गायण भंगा ना बो आज पिहूस पर सब छड़ी आज रसरे रस आज कहीं के से है नरकारो
ସଜରେ ଏ ବିଶ୍ୱଦାସ ବିଶ୍ୱରସଟା ସାତଟା କଣାରୁ ଉତ୍ପନ୍ନ ହେଇଛି ସଜରେ ତୋ ଫଣା ସାତଟା ଦେଖୁନୁ କଣ କଣ ଆଜ୍ଞା ଆଜ୍ଞା କବି କହିଲେ ବିଶ୍ୱରସଟି ଉତ୍ପନ୍ନ ହୁଏ ସତ ଖଣି ସାତଟା ଫଣାରେ ଏ ବିଶ୍ୱ ରସଟା ଉତ୍ପନ୍ନ ହେଇଛି ନା ସେଇଟା ପୁଣି ମୋ ପାଖରେ ଅଛି ପୁଣି ତୋ ପାଖରେ ଅଛି ରେ ସାଙ୍ଗ ସଜରେ ତୋର କାନ ଦୁଇଟି ଦୁଇଟି ଫଣା ଫଣା ହଁ ନାସ ଆଜ୍ଞା ଦୁଇଟି ପୁଡ଼ା ଇଏ ଦୁଇଟି କଣା ନୟନ ଦୁଇଟା ଛଅ ଆଉ ଗୋଟେ ଆଜ୍ଞା ମୁଖ ଭଗବାନ ଇଏ ସାତଟି ଫଣା ମାଧ୍ୟମରେ ସଜରେ ଏ ବିଶ୍ୱାସ ଉତ୍ପନ୍ନ ସର୍ପଟା ସଂସାର ପାଇଁ ବିଶ୍ୱ ଗୁଡାକ କେମିତି ଉଦ୍ଗାରିତ ହୋଇଯାଇଛି ସଞ୍ଜୟ ସାତଟା ଫଣା ତୋର ଅଛି କାନ ଦୁଇଟା ଦିଟା ଫଣା ଏ କାନ ଦୁଇଟା ଭଗବାନ ଦେଇଛନ୍ତି କଣ ଦେଇକି ଶୁଣିବା ପାଇଁ କଣ ଶୁଣିବା ପାଇଁ ଭଲ କଥା ଶୁଣିବା ପାଇଁ ମନ୍ଦ କଥା ମଧ୍ୟ ଶୁଣିବା ପାଇଁ ହେଲେ ହେଲେ ଆମର ଓଡ଼ିଆ ହେଇଯାଇଛି କି ମହୋଦ ଆଜିକାଲିର ପ୍ରାଣୀ ଆଜିକାଲିର ବ୍ୟକ୍ତି ବିଶେଷ ଇଏ କଳିଯୁଗର ସାଧାରଣ କଳିଯୁଗର ବ୍ୟକ୍ତି ସେ କଣ କହିଲେ ଯୋଉଠି ଆଜ୍ଞା କୀର୍ତ୍ତନ ମେଳା ହଉଥିବ ଯୋଉଠି ଭଗବାନଙ୍କ ଗୀତ ଲାଗିଥିବ ସେ ରେଡିଓରେ ହଉ କି ଟେପ୍ରେ ହଉ କି ଟିଭିରେ ହଉ ସେଠି କାନ ଆଜ୍ଞା ଯିବନି ଯୋଉଠି ଆଜିକାଲି କଣ କହିବା ଆଜ୍ଞା ଯୋଉ ଗୀତ ଆମ କର୍ଣ୍ଣପ୍ରତ୍ୟହରେ ବାଜିଲେ କର୍ଣ୍ଣପ୍ରତ୍ୟହଟା ଆଜ୍ଞା ଅପବିତ୍ର ହେଇଯାଏ ସେଇ ତ ଶୁଣିବା ପାଇଁ ତୋର କାନ ଆଗକୁ ପଳାଉଛି ତୋର ଉଦାହରଣ ଏଇପରି ପିଠିରେ କାନ ଦୁଇଟି ତୋର ଦୁଇଟି ଫଣା ହେଲା ସଂସାରକୁ ବିଶ୍ୱ ଗୋଟେ ଦେଇ କଥା ଆଖି ଭଲ ଜିନିଷ ଦେଖିବା ପାଇଁ ଦେଇଛି ଖରାପ ଜିନିଷ ଦେଖିବା ପାଇଁ ଦେଇଛି କିନ୍ତୁ ବେଶୀ ଆସକ୍ତ ହଉଛି କହୁଛନ୍ତି ନା ଖରାପ ଜିନିଷ ଭଲ ଜିନିଷ ଦେଖନ୍ତିନି ଆଜ୍ଞା କାହିଁ ପାଲା ହଉଛି ସଞ୍ଜରେ କାମାକ୍ଷା କଚେରୀରେ ଆମ ସଚୀ ସାର ପାଲା କରୁଛନ୍ତି ଅଜ ସାର ପାଲା କରୁଛନ୍ତି ଯିବା ଦେଖିବା ଆଜ୍ଞା ଯେତେବେଳେ ଏକ ସାର କହିଲା ସିଏ କଣ କୁହେ ସଞ୍ଜୟ ଆମର ଆରେ ନାଇଁ ଏ କଣ ଧାଉ ଧାଉ ଥାଉ ଥାଉ ଗୋଟେ କରୁଛନ୍ତି ଏତେ କଣ ଦେଖିବା କେତେ ଲୋକ ଆଉ ସେଇଠିକି ଯିବା ନା ଦେଖନ୍ତୁ ଆଜ୍ଞା ଇଏ ହେଲା ଆମର ଆଜ୍ଞା ସଭ୍ୟତା ଇଏ ହେଲା ଆମର ସଂସ୍କୃତି ସବୁ ଅଲଟ ପାରତ ଆଜ୍ଞା କିଛି ନାହିଁ ତେଣୁ ହେ ଗୋଟେ ଗୁଣିଆ ହେଇକି ଭଲ କହିବାର ତାତ୍ପର୍ଯ୍ୟ ଆଜି ସପ୍ତ ଫେଣା ଚାରି ଫେଣା ଗଲା ବାପା ନାଚ ଆମର ବଡ ଭାଇ ଅମୂଲି ଭାଇ ନା ଆଜ୍ଞା ସାରା ଓଡ଼ିଶା ପରିଚିତ ଅମୂଲି ଭାଇ ଯୋଉଠି ନଥିବ ସେଠି ପାଲା ହେଇଛି ହବନି ଅମୂଲି ଭାଇ ଯୋଉଠି ନଥିବ ପାଲା କେବେ ହେଲେ ହେଇଛି ହବ ନାହିଁ ଆମର ଅମୂଲି ଭାଇ କମେଡି କଲେ ସେଠି କୋଉ ଗୋଟିଏ ଲୋକ ଆଜ୍ଞା ନିଜ ଆସନରେ ବସି ନାହାନ୍ତି ମୋ ବଡ ଭାଇ ଅମୂଲି ଭାଇଙ୍କର ଏଇଭଳି ପ୍ରଦର୍ଶନ ହଉ ସାରା ଜୀବନ ଚଳପଥ ପୁଷ୍ପିତ ହଉ ଚତୁର୍ଦ୍ଦେ ଚାରି ବର୍ଷ ତମ ଉପରେ ସନ୍ତୁଷ୍ଟ ହୁଅନ୍ତୁ ଆମ ଶହେ ଆଠ ଘାଇ ହଉ ଇଏ ଗଲା ବାହାଘର ଭୋଜି ସେଠି ଆଜ୍ଞା ପିଲାଟେ ମିଲିଟାରୀ ଚାକିରି କରୁଛି ଅନେକ ମତ ବାହାଘର ଆଜ୍ଞା ଅନେକ ମତ ହେଇଯାଉଛି ହେଇଯାଏ କି ମହୋଦୟ
ଅପ୍ରକାର ଶୁଣେ ସାଧା ଖାଦ୍ୟ କି ସେଠି ରହି ଆଜ୍ଞା ଦେଖିବେ ଆପଣ ଯୋଉଠି ମଦ ସେଠି ଅଧିକା ଲୋକ ସଙ୍ଗେ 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 ଆଜ୍ଞା ପଳେଇବେ ଏ ନାସା ଏ ଆମର ଘାଣ ଶକ୍ତି ଆଜ୍ଞା ଏ ଆମ ଘାଣ କେମ କର ନା ଭଲ ଜିନିଷ ମନ୍ଦ ଜିନିଷ କିନ୍ତୁ ଆଜ୍ଞା ଆଜିକାଲିକା ଲୋକମାନେ ଇଏ ଭଲ ଜିନିଷକୁ ଆଘାଣ କରୁନାହାନ୍ତି ଆଉ ମୁଖ ଘର କହିଲା ଆଜ୍ଞା ସକାଳ ପାହିଲେ କହି ଭଲ କଥା କେହି ଜଣେ ଚିନ୍ତା କରୁନାହାନ୍ତି ସକାଳ ପାହିଲା ନାଚ ଆଗେ କହି ମୋର ସେଟା ନେଇଗଲା ସିଏ ମୋର ଏଟା ନେଇଗଲା ସିଏ ତାକୁ ନେଇକି ପଳେଇଲା ଆରେ ସିଏ ମୋ ବିଲରେ ଚାଷ କରିଦେଲା ଏମିତି ଆଜ୍ଞା ଅନେକ କଥା ଅସୁଭାରୀ କଥା ସମ୍ଝ ଇଏ ସଂସାର ଉଭାର ପାଇବା ପାଇଁ ହେଲେ ଇଏ ସତ ଫେଣି ଯୋଉ ସତ ହଁ ଆଜ୍ଞା ମୁଁ ସଂସାର ବିଷୟରେ ମୁଁ ଜ୍ଞାନିତ କରୁଛି ପାଦ ପାଇବାକୁ ହେଲେ ସିଦ୍ଧାନନ୍ଦ ପୁରୁଷ ପ୍ରଭୁ ନାରାୟଣଙ୍କର ପାଦ ପଙ୍କଜର ଧ୍ୟାନ କରିବାକୁ ପଡିବ ହଁ ଖାଲି ସେତିକି ନୁହଁ କାଠ କହିଲା ଇଏ ବିଶ୍ୱାସରେ ଇଏ କରିବ କଣ ହବ ଜାଣୁଛ ସାର ସଂଗ୍ରହ ଉଚିତ ଏବଂ ପ୍ରବର୍ତ୍ତିତ ଯେଉଁ ବ୍ୟକ୍ତି ଆଜ୍ଞା ସଦା ସର୍ବଦା ବିଷୟ ରସରେ ଆସକ୍ତ ହୋଇଗଲା ତା ଅପର ଧର୍ମଟା ଆଜ୍ଞା ନିତ୍ୟ ଯୋନି ପ୍ରାପ୍ତ ହୁଏ ଇନ୍ଦ୍ରର ବିଷୟରେ ଯିଏ ସୁଭୋଗ କଲା ଆରେ ମୂର୍ଖ ଆରେ ଇନ୍ଦ୍ରିୟ କିଏ ନ ଜାଣିଛି ଆରେ ଏକାଦଶ ଇନ୍ଦ୍ରିୟ ପାଞ୍ଚ ଜ୍ଞାନେନ୍ଦ୍ର ପାଞ୍ଚ କର୍ମେନ୍ଦ୍ର ଗୋଟେ ହେଲା ମନ ଏମିତି ମିଶିକିରି ଆଜ୍ଞା ଏକାଦଶ ଇନ୍ଦ୍ରିୟ ଯଦି କହିଲୁ ଆମେ ଏକାଦଶ ଇନ୍ଦ୍ରିୟ କଥା ଆଲୋଚନା କରି କେବଳ ସେଇ ପାଞ୍ଚ ଜ୍ଞାନେନ୍ଦ୍ର କଥା ଟିକେ ଆଲୋଚନା କରିବା ଜ୍ଞାନେନ୍ଦ୍ର ଆଜ୍ଞା କହିବାକୁ ପଡିବ ସମସ୍ତେ ଜାଣିଛନ୍ତି ପାଞ୍ଚଟା ଜ୍ଞାନେନ୍ଦ୍ର କଣ ଜ୍ଞାନ ଇନ୍ଦ୍ରିୟ କିନ୍ତୁ ତାର ଆଜ୍ଞା ପାଞ୍ଚଟା ହେଲା ବିଷୟ ପାଞ୍ଚ ଜ୍ଞାନେନ୍ଦ୍ର ପାଞ୍ଚ ବିଷୟ କଣ ସଙ୍ଗରେ ଶବ୍ଦ ସ୍ପର୍ଶ ରୂପ ରସ ବନ୍ଧ ଆଜ୍ଞା କହିବାର ତାତ୍ପର୍ଯ୍ୟ ଇଏ ପାଞ୍ଚ ଜ୍ଞାନେନ୍ଦ୍ର ଆଜ୍ଞା ପାଞ୍ଚ ବିଷୟ ସଙ୍ଗରେ ଇଏ ପାଞ୍ଚଟା ବିଷୟରେ ଗୋଟିଏ ଗୋଟିଏ ଗୁଣରେ ଆସକ୍ତ ହୋଇ ସଂସାର ଆଜ୍ଞା ପାଞ୍ଚ ଜୀବ ମୃତ୍ୟୁବରଣ କରିଛନ୍ତି ହଁ ଟିକେ ଗୀତାର ଟୀକା ପଠାଉଛି ଆରେ ପଞ୍ଚ ଗୁଣ ଏକ ହେକ ଗୁଣ ଗୁଣ ଏକ ଏକ ଗୁଣର ଓହରେ ମୃଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗ ଆଜ୍ଞା କୋଉ ପାଞ୍ଚଟା ଜୀବ ମରିଛନ୍ତି ଇଏ ପାଞ୍ଚ ଜ୍ଞାନେନ୍ଦ୍ରିୟ ଗୋଟିଏ ଗୋଟିଏ ବିଷୟରେ ଆସକ୍ତ ହେଇ କୋଉ ପାଞ୍ଚଟା ଜୀବ ମରିଛନ୍ତି ବାପା ମୃଗ ମୃଗ କେମିତି ମଲା ଏବେ ମୁଇଙ୍ଗ ହେଇଯାଇ କି ହଦ ମୃଗ ମଲା ଆଜ୍ଞା ଶବ୍ଦ ମନରେ ମୃଗ ଆଜ୍ଞା ଭାଇ ସଙ୍ଗୀତ ପ୍ରିୟ ଯେତେବେଳେ ମୃଗ ଶିକାର କରିବା ପାଇଁ ଶିକାରରେ ଯାଇଥାଏ ଜଙ୍ଗଲକୁ ସେ କଣ କରିଥାଏ ନା ସାଙ୍ଗରେ କିଛି ଆଜ୍ଞା ସଙ୍ଗୀତ ନେଇ ଯାଇଥାଏ କିଛି ବାଜା କି ଶବ୍ଦ ନେଇ ଯାଇଥାଏ କାହିଁକି ଶବ୍ଦ ମନ ଅତିଶୟ ଆସକ୍ତ ହେଇଯାଉ ଶବ୍ଦ ମନ ଅତିଶୟ ଆସକ୍ତ ହୋଇ ଆଜ୍ଞା କେତେବେଳେ ଚକିତ ଚିତ୍ର ବସିଥାଏ ଜଣା ପଡ଼ିଲା ପିଲା ତାକୁ ଆଉ କିଛି ଆଜ୍ଞା ଦେଖାଲାଇନି କିଛି ଶୁଭାଲାଇନି ଏଇ ସମୟରେ ହେଲେ କି ଭଲ ଗାୟକ ଯୁବ ସମ୍ରାଟ ନୃତ୍ୟ ହୋତା ମହୋଦୟ ଅଧିକ ପାଲା ମୁଖ ହୋଇ ପାଞ୍ଚ ଦଶ ଟଙ୍କା ପୁରସ୍କୃତ କରିଛନ୍ତି
तुंड सुकुंद नारायण मंगल मंगल विधान कर सर्वे बोलते प्रमाण आज अमूल्य भाई पैसा दे सी बंची पार मे तो चल बंद हौ आज गायक ध्रुव सम्राट जहां ना ओडार कोण अनुकोण आज्ञा परिचित नृसिंहचर होता कहले आजा छोट पिला टू बड़ पिला बड़ मनीष पर्यटन बड़ लोक पर्यटन समस्त जाए भाई नायक नारायण महाप्रभु मंगल विधान करूँ कलापथ प्रसन्नित कर सर्वे मंत्र मानव कला हरि ओम हस्ती बोल तो बात जेत मानू को हाथी शिकार करने मन को साथी गोटे माई हाथी नहीं था कहीं मानू को जानी ये माई हाथी टे ने मतुआ जंगल हाथी टी को आज अति सहज शिकार करेणु कौन करती माई हाथी टी नहीं जाती माई हाथ सम्मुख भाग गोटे गर्त खोली दिखती किसी डाण पत घोड़े दिखती माई हाथी जो माई हाथी को बन हाथी श्रृंगार करेंगत श्रृंगार करने पूर्व गर्तर परिप्राण गुंदा हे क्यों हो गया शब्द स्पर्श रूप संजय जिते कीट पतर आज अच्छा इलेक्ट्रिक वाला की देखो ये सुंदर रूप ये सुंदर रूप से देखो कितने कितने प्रकार मरी पड़ते तर समाज में गोटे रास्ता आ गया ये क्षुद्र कारखाने सब अंचल में मंचा सीन गोटे कथा आ गया कह संसार सुंदर जिनस प्रति आप आसक्त हुए आर जब आसक्त हूँ कि
ସ୍ତୁତି କରୁଛନ୍ତି ହେ ପରମ ବ୍ରହ୍ମ ନାରାୟଣ ପରମେଶ୍ୱରୀ, ଆପଣ ଆମକୁ ମୃତ୍ୟୁ ପରେ ମନୁଷ୍ୟ ଜନ୍ମ ଦିଅନ୍ତୁ। କାହିଁକି ଜାଣିଛନ୍ତି? ଏ ମନୁଷ୍ୟ ଜନ୍ମରେ କେବଳ ନର୍କ ନର୍କ ଉଦ୍ଧାର ପାଇବା ପାଇଁ ରାସ୍ତା ଅଛି, ଆଉ କୋଉ ଜନ୍ମରେ ଆଜ୍ଞା ନାହିଁ। ଦେବତା ମାନେ କହୁଛନ୍ତି ଏ ମୋର ଗୁଣିଗ୍ରାହ କି ଭଲ, ସେଇଥିପାଇଁ ମନୁଷ୍ୟ ଦିବ୍ୟଜ୍ଞାନ କହିବ। ମନୁଷ୍ୟ ପାଖରେ ଆଜ୍ଞା ଦିବ୍ୟଜ୍ଞାନ ଅଛି, ବିଚାର ଶକ୍ତି ଅଛି, କେମିତି ଜାଣିବ? ପଶୁ ପାଖରେ ଆଜ୍ଞା ନାହିଁ, କେମିତି ଜାଣିବ? କେ ମୋର ସଜନ କଦମ, ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ବିଗତ 2-3 ମାସ ହେଇଗଲାଣି ଚାରିଜଣ ଦୁର୍ବୃତ୍ତଙ୍କୁ ଆଜ୍ଞା ଫାଶୀ ଦିଆଗଲା। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଫାଶୀ ଦିଆଗଲା, ଫାଶୀ ଦେବା 2 ଘଣ୍ଟା ପୂର୍ବରୁ ବା 2 ଦିନ ପୂର୍ବରୁ, ଯଦି ମଟନ ମାଂସ ଦିଆଗଲା ରାନ୍ଧି ସେ ଖାଇବ ଖାଇବ, ଆପଣ ଚିନ୍ତା କରନ୍ତୁ ଖାଇବ କାହିଁକି? ସେ ଜାଣିଦେଇଛି ଆଉ 2 ଘଣ୍ଟା ବା 2 ଦିନ ପରେ ମୋର ସୁନିଶ୍ଚିତ ମୃତ୍ୟୁ ହବ। ଖାଇବ ସେ କାହିଁକି? ତାର ବିଚାର ଶକ୍ତି ଅଛି, ମନ ଭିତରେ ସେ ଚିନ୍ତା ନିଶ୍ଚିନ୍ତ ଭାବରେ କରିଥବ ଯେ ଏମିତିକା କାମ ମୁଁ କାହିଁକି କଲି। ଦୋକା ପାଖରେ ଆଜ୍ଞା ଦିବ୍ୟଜ୍ଞାନ ନଥାନ୍ତା, ଏ ବିଚାର ଶକ୍ତି ମନକୁ କେବେ ହେଲେ ଆସନ୍ତାନି। ଦେଖନ୍ତୁ କେତେ କୁକୁଡ଼ା, କେତେ ଖାସି, କେତେ ଭଲ ଚାଲିଯାଇଛୁ। ଆପଣ ଚିନ୍ତା କରନ୍ତୁ, ଆମେ ବସି ମଧ୍ୟରେ ଖାଉଛେ କିନ୍ତୁ ତାର ଜୀବନ ଆଜି ଯାଉଛି। କେବେ ହେଲେ ଏ ଜୀବକୁ ମାରିକି ଖାଇବା କଥା ନୁହଁ, ସେଟା ଆଜ୍ଞା ଜୀବେ ଯାହାର ଦୟା ନାହିଁ ସେ ଭବ ସଂଖ୍ୟା ସଂସାର କରିପାରିବ ନାହିଁ। ଚିନ୍ତା କର କେତେ ଛେଳି, କେତେ ଉଦା, କେତେ ଖାସି ଆଜି ବନ୍ଧା ଯାଇଛି, ସମସ୍ତଙ୍କର ଜୀବନ ଦେବାକୁ ଆଜ୍ଞା ହଉଛି। କିନ୍ତୁ ଏ ମଣିଷ ସେ କଳିଙ୍ଗର ମଣିଷ କରୁଛି କଣ ଆଜ୍ଞା? ତାକୁ ମାରି ତାର ବଂଶ ବୁନିଆ ବି ଆଜିକୁ ଛାଡ଼ିବ। ଆମ ପାଖରେ ଆଜ୍ଞା ବିଚାର ଶକ୍ତି ଅଛି ହେଲେ ଆମ ଅମଣିଷ ଖଣ୍ଡ କଥା ପ୍ରସଙ୍ଗ ବଦଳିଗଲା, ତେଣୁ କହିବାରେ ଆଟ କରିଦିଅ ଆଜି ଚାରି ଦୁର୍ବୃତ୍ତଙ୍କୁ ଯେତେବେଳେ ଫାଶି ଦିଆଗଲା 2 ଦିନ ପୂର୍ବରୁ ତାଙ୍କୁ ମଟନ ଦିଆଯିବ ସେ ଆଜି ଖାଇବନି। ବିଚାର ଶକ୍ତି ଅଛି ନା, ସେଥିରେ ମୁଁ କାହିଁକି ଏମିତି କଲି? ଖାଇବାକୁ ଆଜ୍ଞା ଭଲ ଲାଗିବ ହେଲେ ଖାସି 4-6 ବନ୍ଧା ହେଇଛି ଯେ ଆଜ୍ଞା ଖାସି ମାରୁଛି ସମସ୍ତେ ଜାଣିଛନ୍ତି ବନ୍ଧା ହେଇଛି। ଗୋଟିକ ପରେ ଗୋଟିଏ ଖାସିକୁ ମରାଯାଉଛି, ଏ ଖାସି ଦେଖୁଛି ଚିନ୍ତା କରୁଛୁ ଆଜ୍ଞା? ଗୋଟିକ ପରେ ଗୋଟିଏ ଖାସି ମରାଯାଉଛି, ନିରୀହ ଖାସି ଦେଖୁଛି ହେଲେ କିଛି ଜାଣିପାରୁ ନାହିଁ ଆଜ୍ଞା। ସେଇ ସମୟରେ ତା ପାଟିରେ ଘାସ ଦେଇଦେଲେ ସବୁ ମୁଡ଼ ମୁଡ଼ ଖାଇଯିବ, କାହିଁକି ତାର ବିଚାର ଶକ୍ତି ନାହିଁ। ତେଣୁ ମନୁଷ୍ୟ ଏଇଥିପାଇଁ ମନୁଷ୍ୟ ଧର ଦିବ୍ୟଜ୍ଞାନ ଅଛି ନା, ହେ ମୋର ଗୁଣିଗ୍ରାହ ହେଇଯାଏ କି ଭଲ, ଆମେ ମନୁଷ୍ୟ ଜନ୍ମ ପାଇଛି ସତ ହେଲେ ଭଗବାନ କିଏ ଆମେ ଜାଣିପାରୁ ନାହିଁ ଆଜ୍ଞା। ଅତି ବଡ ଜଗନ୍ନାଥ ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ ବାପା ମନୁଷ୍ୟ ଜନ୍ମ ପାଇଛେ, ଆତ୍ମା କଣ ଅନାତ୍ମା କଣ ଆମର ଜ୍ଞାନ ନାହିଁ, କିଏ ଭଗବାନ କଣ ପାଇଁ ଆସିଛେ, ଇଏ ସଂସାର ଆମର କର୍ମ କଣ କିଛି ଜାଣି ନାହିଁ। ବିଶ୍ୱର ସ୍ୱରେ ମଣିଷ ସଦା ସର୍ବଦା ଜଡିତ ହେଇକା ରହୁଛି, କହିଛି ଯେ ବିଶ୍ୱର ସ୍ୱରେ ଜଡିତ ହୋଇ ରହିଲେ ମାତ୍ର କିଏ
ଆପଣଙ୍କର ବୁଦ୍ଧି ଜ୍ଞାନ ସବୁ ଆଜ୍ଞା କୁଆଡେ ଭଳି ସାପ ହେଇଯିବ। ତେଣୁ ଏ ମନୁଷ୍ୟ ସଦାସର୍ବଦା ବିଶ୍ୱାସ କରି ବାପାରେ ଅନେକ କାମ କଲା, ଭଗବାନ କିଏ ଜାଣିପାରିଲା ନାହିଁ, ଭଗବାନଙ୍କୁ ଚିନ୍ତା କଲା ନାହିଁ, ଭଗବାନ କେଉଁଠି ଅଛନ୍ତି କୋଉ ଉପରେ ଅଛନ୍ତି ଜାଣିବାକୁ ମଧ୍ୟ ଚେଷ୍ଟା କଲା ନାହିଁ। ଖାଲି ସେତିକି ନୁହଁ, ଆରେ ବିଶ୍ୱାସ ପ୍ରାଣୀ ହିଁ ଯେତେ ନିଶ୍ଚିତ ଭାବରେ ଏ କଳି କଳମ ସମୟ ସଂସାର ଉଦ୍ଧାର ପାଇବା। ଏ ଆଜ୍ଞା ଆପଣଙ୍କର ଅଛି ବୋଲି ଜଗନ୍ନାଥ କହିଲେ, ଟିକେ ମଧୁସୂଦନ ସାହିତ୍ୟକୁ ଯିବା। ମଧୁସୂଦନ କଣ ପାଇଲେ, ହେ ମନୁଷ୍ୟ ଧରିଲେ ମନୁଷ୍ୟ ଜନ୍ମ ଆଜ୍ଞା ଧରିଲ ଇଏ ବୁଝିଲ ହୃଦୟ ଆଜି ଅଥବା ଘାଟି ସେହି ଜଣ ଆଜ୍ଞା ପରମାରି ଜନ୍ମ ଆପଣ ଧରିଛନ୍ତି, ଆତ୍ମା ଅଛି, ବୁଦ୍ଧି ଅଛି, ବିବେକ ଅଛି, ହେଲେ କଣ ହବ ଆଜ୍ଞା? ଆପଣ ସଂସାର ରହି ବିଶ୍ୱରସରେ ଏମିତି ମଜି ଯାଇଛନ୍ତି ଯାହା ଫଳରେ କି ଆଜ୍ଞା ହଉଛି କଣ, ଭଗବାନଙ୍କର ପ୍ରଦାଶିତ ହଉ ନାହିଁ। ଏ ବୁଦ୍ଧି ଥାଏ ଲାଭ କଣ ଅତି ବଡ଼ ଜନ୍ମ, ତା ପରପଦରେ ପୁଣି କଣ କହିଲେ ସଂସାର ପ୍ରାଣୀ କରୁଛି କଣ, ସଂସାରରେ ଯେତେ ପଦାର ଦେଖୁ ସବୁ ମୋର ଯେପ ଆଜ୍ଞା ମୋର ମୋର ପ୍ରାଣୀ କହିବ ସେ ଠାକୁରଙ୍କ ପରିବାରରେ ବଞ୍ଚିତ ହବ ନା। ସେଇଥିପାଇଁ କହିଲେ ଆରେ ସଂସାର ଆଜ୍ଞା ଆମେ ରହିଲେ କିଛି କାମ ଅଛି ନା, ଭଗବାନଙ୍କ ପାଇଁ ଯଦି ଆମେ କିଛି ନ କରିବା ତେବେ ଆମେ ଜନ୍ମ ହେଇ କିଛି ଲାଭ ନାହିଁ। ଏ ମୋର କି ହବ ଖାଲି ସେତିକି ନୁହଁ, ସଂସାର ପାଇଁ କରୁଛି କଣ,